ସୋମବାର ଆମିଷ ଖାଏନି, ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ, ପିଆଜ, ରସୁଣ କିଛି ବି ଛୁଏନି ଆଉ ଶନିବାର ମଧ୍ୟ ଖାଏନି। ପ୍ରତି 10 ଜଣରେ 8 ଜଣ ଏହା କୁହନ୍ତି। ହେଲେ ଏହି ଦିନ ଗୁଡ଼ିକରେ ଏହି 8 ଜଣ ସକାଳୁ ରାତି ଯାଏଁ କ'ଣ କ'ଣ କରନ୍ତି, ତାର ହିସାବ ରଖନ୍ତି କି ନାଇଁ? ଏହି ଦିନ ଗୁଡ଼ିକରେ ଏମାନେ ଥରୁଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ, ପିଆଜ, ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାର ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ଅପମାନିତ, ଦୁର୍ବ୍ୟବହାର କରିନାହିଁ ତ? ଆଜି ମିଛ କହିନାହିଁ ତ? କାହାକୁ ଠକି ନାହିଁ ତ? ଲାଞ୍ଚ ଖାଇନାହିଁ ତ? ଚୁଗୁଲି କରିନାହିଁ ତ? ଇତ୍ୟାଦି ଇତ୍ୟାଦି। ଯାହା ଉତ୍ତର ମିଳିବ, ତାହା ହିଁ ତୁମର ବ୍ୟକ୍ତିତ୍ୱ, ତୁମର ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ, ରସୁଣ, ମାଛ, ମାଂସ କ'ଣ ତୁମର ଚିନ୍ତାଧାରା, ମାନସିକତାକୁ ବଦଳାଇ ଦେଇପାରିବ? ତୁମେ ଭାବୁଛ ଆମିଷ, ପିଆଜ, ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହେଇଯିବେ। ଯଦି କେଉଁଠି ଠାକୁର ଥିବେ, ତୁମର ପ୍ରତ୍ୟେକଟି କର୍ମର ହିସାବ ରଖିଥିବେ। ତୁମେ କ'ଣ ଖାଇଛ ନ ଖାଇଛ ତାହା ନୁହେଁ, ତୁମେ କ'ଣ କରିଛ ନ କରିଛ, ଠାକୁର ତାହା ଉପରେ ନଜର ରଖିଥିବେ। Subscribe now and press the bell icon. Never miss an update.